ଆମେ ଏବେ ଯାଉଛୁ ରୁମ୍ରେ ବ୍ୟାଗ୍ ରଖିକି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। ବାବା ରାମ ରାମ। ବରା କୁଲ ଗୁଲା ଆସିବ ଆସିଲେ ଖାଇବା ଆଉ। ଏବେ ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ଚାଲି ଚାଲି ଯାଉଛୁ। ଏବେ କମ୍ ବାଟ 100-200 meter। ଆମେ ଚାଲି ଚାଲି ଯାଉଛୁ ମାଆଙ୍କୁ ଦେଖା ଦର୍ଶନ କରିବା ପାଇଁ। ମା ସମଲେଶ୍ୱରୀ ମନ୍ଦିର ପାଖ ପୁରୀ ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ଆଉ କିନ୍ତୁ ମାଆଙ୍କର ମନ୍ଦିର ଜଣାପଡ଼ୁନି, ଟିକେ ଆଗକୁ ଚାଲି ଦେଖାଯିବ ଆପଣଙ୍କୁ। ଦେଖନ୍ତୁ ଆସ୍ତେ ଆସ୍ତେ ମାଆଙ୍କର ମନ୍ଦିର ଦେଖାଗଲାନି। ଦେଖନ୍ତୁ ମାଆଙ୍କର ମନ୍ଦିର ଆସିଗଲା। ଗାଙ୍ଗ ବି ଚାଲି ଚାଲି ଆମେ ଅଧା ଚାଲି ଚାଲି ପଳେଇ ଆସିଲେ ଆଉ ଅଧା ଅଟୋରେ, କାହିଁକିନା ବୋଉଙ୍କର ମାଉସୀଙ୍କର ଏଜ୍ ହେଇଗଲାନି, ତାଙ୍କ ଗୋଡ଼ ଟିକେ ପ୍ରୋବ୍ଲେମ୍, ତ ସେଥିପାଇଁ ସେ ଅଟୋରେ ଆସିଥିଲେ ଭାରି। ଆସିକି ଏଠି ଠିଆ ହେଇଛନ୍ତି। ଝିଅ କହିଲାନି ଚକୋଲେଟ୍ ଖାଇବ, ଭାରି ଚକୋଲେଟ୍ କାହିଁ ପାଟିରେ ଚକୋଲେଟ୍ ଖାଉଛି ଏଠି। ଦେଖନ୍ତୁ ଆଗଲ ଦେଖ ମାଆଙ୍କର ମନ୍ଦିର ଏଠି। ସବୁ ଆସିଗଲୁ ସମ୍ବଲପୁର ମାଟି ନା, ସବୁ ସମ୍ବଲପୁର ଲୁଗା ସମ୍ବଲପୁରୀ ଆସିଗଲା। ସେ ଫେମସ୍ ସମ୍ବଲପୁରର ଏଠି ଭାଇ ଆମର ବିକୁଛନ୍ତି ବିଭିନ୍ନ ପ୍ରକାର ସ୍ନାକ୍ସ ଲୁକ୍। ସବୁ ପ୍ୟାକେଟ୍ କେତେ ନା ପ୍ୟାକେଟ୍ ଏସବୁ ଅଲଗା ଅଲଗା। ଏଠି ବି ଆମର ବାଦାମ ଝିଅ ସେ ବୁଲିବ, ମୁଁ ଆସିଛି ସେ ବୁଲିବା ପାଇଁ ଆସିଛି, ବୁଲ ତୁ ହେଲା, କିନ୍ତୁ ଗାଡ଼ି ଦେଖିକିନି। ଓକେ ଗାଡ଼ି ଦେଖିକି ବୁଲିବ, କ'ଣ ଗାଡ଼ି ଦେଖିକି ବୁଲିବ। ଖାଲି ସିପୁନ ଝିଅ ବୁଲି ସିପୁନ ଦେଖିବ, ଆଉ ତୁ ଦେଖିବୁନୁ। ଦେଖ ହଁ ଦେଖ ଶୁଣିବ ନା, ଆସିଗଲୁ ଆମେ ମା ସମଲେଶ୍ୱରୀ ମନ୍ଦିର।
ଏପଟେ ରଖ ପୁଣି ଅଲଗା ଆଜ୍ଞା ରଖୁଛୁ ତୁ ଖୋଲି ପାରୁନ କି ଗୋଟେ ଗୋଟେ ଧୂପ କାଟି ଗୋଟେ ଗୋଟେ ଦେଇଦେ ଧୂପ କାଟି ଗୋଟେ ଗୋଟେ ଆଉ ଦୁଇ ଲୋକ ଦିଅ ତାଙ୍କୁ ଆମର ଗୋଟେ ମାଉସୀ ଲୁଗା ଖୋଜି ଦେଖ ଏକାବଳିଆ ମାଉସୀ ଲୁଗା ଗଲେ ଏକାବଳିଆ ସେ ଭିଡ଼ିଓଟା ପିନ୍ଧିଛି ନା ମାସ୍କ ଭଳିଆ ଲେଖୁନ ଜାଗରେ ମୋ ଝିଅଟା କାଇଁ ଝିଅ ଦର୍ଶନ ସରିଗଲା ଆମେ ତାରିଣୀ ମନ୍ଦିର ଏବେ ଆସିକି ବସିଛୁ ମନ୍ଦିର କିନ୍ତୁ ଅଫ୍ ସିଜିନ୍ରେ ଗଲୁ ଦିନ ଯାତ୍ରା ବେଳକୁ
ها ଏଇଟା ଆମର ସମଲେଶ୍ୱରୀ ଠାକୁରଙ୍କ ଦର୍ଶନ ହେଇଗଲା ଭିତରେ ତ କ୍ୟାମେରା ଆଲାଉ ନଥିଲା ତ ଭିଡ଼ିଓ କରି ହେଲାନି ଆଉ ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ପାଖାପାଖି ଛଅଟା ବି ବାଜିଗଲାଣି ଛଅଟା ନାହିଁ ତ ଛଅଟା ପାଖାପାଖି ହେଇ ଆସିଲାଣି ତ ଏତେ ଆଉ ବି ଥଣ୍ଡା ଥଣ୍ଡା ଲାଗିଲାଣି ତ ଏବେ ଆମେ ବାହାରିବୁ ପୁଣି କିଣା କୁଣି ଆଉ କିଛି ଅଲଗା ଜିନିଷ ଅଛି ଟିକେ ଏଇଠି ଠାକୁରଙ୍କ ଜାଗାକୁ ଆସିଲେ ଟିକେ ନ ବସିଲେ ଭଲ ଲାଗେନି ତ ଏଇଠି ଆମେ ସମସ୍ତେ ବସିକି ଏ ଫଟୋ ଫୁଟି ସୁଟ୍ କରୁଛନ୍ତି ଭିଡ଼ିଓ କରୁଛନ୍ତି ଏମିତି ସବୁ ଚାଲିଛି ଆଉ ତ ଚାଲନ୍ତୁ ଯିବା ତା'ପରେ ମାର୍କେଟିଂ ମାନେ କ'ଣ କିଣାକିଣି କରି ତ ରୁମ୍କୁ ଯିବା ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ କାଲି ଆଉ ପୁଣି କେଉଁ କେଉଁ ମନ୍ଦିର ଯାଉଛି ତ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଭିଡ଼ିଓ ଶେଷରେ ଆଉ ବହୁତ ଭଲ ପାଇବା ଦେବେ ଆଶା କରୁଛି ଲାଇଟ୍ ଦେଖ କଲରିଂ ହେଉଛି ମନ୍ଦିର ଲାଇଟ୍ ଦେଖ ହଁ ଫଟୋଟା ଉଠିବା କଥା ଉଠେଇଲ ହେ ଫଟୋ ଉଠ ଫଟୋ ତ ପୋଜ୍ ହେଇକି ରହିବ ଫଟୋକୁ ରହିବ ନେବ କି ଭୋଗ ମନକୁ ତ ଏଇଠି ଦେଖନ୍ତୁ ଲାଇଟ୍ ଲାଗୁଛି ମାନେ ବହୁତ କଲରଫୁଲ୍ ଗୋଟେ ଗୋଟେ କଲର୍ ଆସୁଛି ଆଉ ଗ୍ରୀନ୍ ରେଡ୍ ଭାଓଲେଟ୍ କଲର୍ ଆସୁଛି ରେଡ୍ କଲର୍ ହ୍ୱାଇଟ୍ ଏମିତି ସବୁ ମିକ୍ସ ହେଇକି ତ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ମନ୍ଦିରକୁ ଭିତ ବାହାରୁ ଖେଳନାଟା କିଣି ଯେତେ ଆଉ ଚା ପିଇଲି ମୋ ଜିଭଟା ଛାଡ଼ିଗଲା ମାଉସୀ କୋଉ କୋଉ ମାଉସୀ ବି କିଣିଲେ